ଫ୍ରାନ୍ସ ପ୍ରଧାନମନ୍ତ୍ରୀ କିସାନ ଯୋଜନାର ସପ୍ତମ କିସ୍ତିର ଟଙ୍କା ଯେଉଁଦିନ ଚାଷୀଙ୍କ ଖାତାକୁ ଆସିଥିଲା ସେଦିନ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି। ସେହି ଭିଡ଼ିଓରେ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଲୋକ ଗୋଟେ ହିଁ କମେଣ୍ଟ କରି କହିଥିଲେ ଯେ ଆମେମାନେ ଯେତେବେଳେ ଆମର ବେନିଫିସିଆରୀ ଷ୍ଟାଟସ୍ ଚେକ୍ କରୁଛୁ ଗୋଟେ ହିଁ ଜିନିଷ ଶୋ କରୁଛି ପେମେଣ୍ଟ ଷ୍ଟପେଡ୍ ବାଇ ଷ୍ଟେଟ୍ ଅନ୍ ଦି ରିକ୍ୱେଷ୍ଟ ଅଫ୍ ଡିଷ୍ଟ୍ରିକ୍ଟ। ତା'ର ପ୍ରକୃତରେ କାରଣ କ'ଣ, କ'ଣ କଲେ ଆଗକୁ ପେମେଣ୍ଟ ଷ୍ଟପେଡ୍ ବାଇ ଅଫ୍ ରିକ୍ୱେଷ୍ଟ ଦେଖାଦେବ ନାହିଁ ଆଉ ଆମେ ଟଙ୍କା ପାଇବା, ସେ ଉପରେ ଆଜିର ଭିଡ଼ିଓଟିଏ। ଆପଣଙ୍କ ଷ୍ଟାଟସ୍ରେ ବି ଏମିତି ଶୋ କରୁଥାଏ, ସମସ୍ତଙ୍କୁ ଅନୁରୋଧ କରି କହୁଛି ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କ'ଣ କଲେ ଆପଣ ଟଙ୍କା ପାଇପାରିବେ ଏହି ଭିଡ଼ିଓରେ ଆଗରେ ଡିଟେଲ୍ସ ତା'ର ସଲ୍ୟୁସନ୍ ପାଇପାରିବେ। ଆଉ ଗୋଟେ ସମସ୍ତଙ୍କ ପାଇଁ ବଡ଼ ଖବର ଫ୍ରାନ୍ସ, ଏମିତି ଆପଣଙ୍କର ବି ଶୋ କରି ଆସୁଛି, ବହୁତ ଦିନରୁ ଶୋ କରୁଛି। ତେବେ ଯାହା ବି ଏହି ଭିଡ଼ିଓରେ ଆପଣଙ୍କ ପାଇଁ କହିବି, ଆପଣ ଯଦି ସେ କାମ କରି ନେଉଛନ୍ତି ତେବେ ଯେତେବେ କିସ୍ତିର ଟଙ୍କା ଆଗରୁ ଆପଣ ପାଇନାହାନ୍ତି ଏକାଥରକେ ସବୁ କିସ୍ତିର ଟଙ୍କା ପାଇପାରିବି। ତ ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଫ୍ରେଣ୍ଡ ଆପଣମାନଙ୍କୁ ଗୋଟେ ହିଁ ଅନୁରୋଧ କରି କହୁଛି ଯେ ପ୍ରକୃତରେ ଆପଣଙ୍କୁ ଆମ ଭିଡ଼ିଓ ଯଦି ଭଲ ଲାଗୁଛି ତେବେ ହୃଦୟର ସହିତ ଭିଡ଼ିଓଟିକୁ ଲାଇକ୍ ଗୋଟେ କରନ୍ତୁ। ଆପଣମାନେ ଲାଇକ୍ କଲେ ଫ୍ରେଣ୍ଡସ୍ ବହୁତ ଖୁସି ଲାଗିଥାଏ, ତେଣୁ ଆପଣଙ୍କ ଠାରୁ ମୁଁ ଗୋଟେ ଲାଇକ୍ ତ ଆଶା କରିପାରିବି। ତେବେ ଚାଲନ୍ତୁ ଫ୍ରେଣ୍ଡ, ଆଉ ଡେରି କରିବା ନାହିଁ, ଭିଡ଼ିଓଟିକୁ ଆରମ୍ଭ କରିନେବା। ତ ତା ଆଗରୁ ଫ୍ରେଣ୍ଡ ଆମେ ଜଣଙ୍କର ଷ୍ଟାଟସ୍ ଚେକ୍ କରିନେବା। ତ ଚାଲନ୍ତୁ ଆମେ ଦେଖନ୍ତୁ ପିଏମ୍ କିସାନ ଯୋଜନାର ଅଫିସିଆଲ ୱେବସାଇଟ୍କୁ ଆସିଯାଇଛୁ, ଆମେ ଜଣଙ୍କର ଷ୍ଟାଟସ୍ ଚେକ୍ କରିକି ଦେଖି ନେଉଛୁ ଫ୍ରେଣ୍ଡ ଦେଖନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡ ଏହାଙ୍କର ଷ୍ଟାଟସ୍ କ'ଣ ଶୋ କରୁଛି ଦେଖନ୍ତୁ, ତା'ର ବ୍ୟାଙ୍କ ଷ୍ଟାଟସ୍ ଯାହାକି ଶୋ କରୁଛି, କରେକ୍ସନ୍ ସ୍ପେଣ୍ଡିଂ ଆଟ୍ ଷ୍ଟେଟ୍ ଲେଖା ହେଉଛି। ଫ୍ରେଣ୍ଡ ଦେଖନ୍ତୁ ଏ ବ୍ୟକ୍ତି ଜଣଙ୍କ ୱାନ୍ ଇନଷ୍ଟଲମେଣ୍ଟ ପାଇଛନ୍ତି, ଦେଖନ୍ତୁ ତାଙ୍କର ଟୁ ଇନଷ୍ଟଲମେଣ୍ଟ ଯାହାକି ଷ୍ଟପେଡ୍ ବାଇ ଷ୍ଟେଟ୍ ଅନ୍ ରିକ୍ୱେଷ୍ଟ ଅଫ୍ ଡିଷ୍ଟ୍ରିକ୍ଟ ଶୋ କରୁଛି। ଫ୍ରେଣ୍ଡ ଏହି ସଲ୍ୟୁସନ୍ ଆପଣମାନେ କେମିତି କରିପାରିବେ ଦେଖନ୍ତୁ, ଆଗକୁ ମୁଁ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଦେଖନ୍ତୁ ଏଇ ଯେଉଁ ପେମେଣ୍ଟ ଷ୍ଟପେଡ୍ ବାଇ ଷ୍ଟେଟ୍ ଯାହା ଶୋ କରୁଛି ଏହାକୁ ହଟାଇବାକୁ ହେଲେ କ'ଣ କରିବେ? ତେବେ ଆପଣ ଭାବୁଛନ୍ତି କି ମୁଁ ପ୍ରକୃତରେ ଯୋଗ୍ୟ ଚାଷୀ, ମୋତେ ଟଙ୍କା ମିଳିବା ଦରକାର, ତେବେ ଅନଲାଇନ୍ରେ ଏହାକୁ ଠିକ୍ କରିବାର କୌଣସି ଅପସନ୍ ନାହିଁ, ତେଣୁ ଆପଣଙ୍କୁ ଅଫଲାଇନ୍ ମାଧ୍ୟମରେ ହିଁ ଠିକ୍ କରିବାକୁ ପଡ଼ିବ। ଆପଣଙ୍କ ଜିଲ୍ଲାର ଯେଉଁ ବ୍ଲକ୍ ଅଫିସ୍ ଅଛି, ବ୍ଲକ୍ ଅଫିସ୍ରେ ଯେଉଁ କୃଷି ଅଧିକାରୀ ଥିବେ ତାଙ୍କୁ ଆପଣମାନେ ଗୋଟେ ଲେଟର୍ ଲେଖିକି ଲିଖିତ ଆକାରରେ ଗୋଟେ ଆପ୍ଲିକେସନ୍ ଜରିଆରେ ଆପଣଙ୍କୁ ନେଇକି ସବମିଟ୍ କରିବା ପାଇଁ ପଡ଼ିବ। ଆପ୍ଲିକେସନ୍ ସାଙ୍ଗରେ ଆପଣଙ୍କୁ ଆଉ କିଛି ଡକ୍ୟୁମେଣ୍ଟସ୍ ମଧ୍ୟ ନେବାକୁ ପଡ଼ିବ, ଆପଣଙ୍କ ଆଧାର କାର୍ଡ଼, ବ୍ୟାଙ୍କ ପାସ୍ବୁକ୍, ତା ସହିତ ଆପଣଙ୍କ ଜମିପଟା ଯାହା ବି ଦେଇଛନ୍ତି, ତା ସହିତ ସବୁଠୁ ବଡ଼ ଡକ୍ୟୁମେଣ୍ଟ ଜିନିଷ ହେଉଛି ଫ୍ରେଣ୍ଡ ଆପଣଙ୍କର ଯେଉଁ ଷ୍ଟାଟସ୍ ଶୋ କରୁଛି ତା'ର ଏଇ ଯେଉଁ ଚାରିଟା ଜିନିଷ କହିଲି ଏହାର ଜେରକ୍ସ ନେବା ପାଇଁ ପଡ଼ିବ। ତା ସହିତ ଆପ୍ଲିକେସନ୍ ସାଙ୍ଗରେ ଆପଣଙ୍କ ନାମ ଲେଖିକି କ'ଣ ଅସୁବିଧା ହୋଇଛି ଏବଂ ଦୀର୍ଘ 10-12 ମାସ ହେଲାଣି ମୋର ଆକାଉଣ୍ଟରେ ଏମିତି ଶୋ କରୁଛି, ତେଣୁ ମୁଁ ସରକାରଙ୍କ ଟଙ୍କା ପାଇପାରୁନାହିଁ, ଏହିସବୁ ଲେଖିକି ଗୋଟେ ଆପ୍ଲିକେସନ୍ ଯେମିତି ଲେଖାଯାଏ ସେମିତି ଲେଖିକି ଆପଣଙ୍କୁ ସବମିଟ୍ କରିବା ପାଇଁ ପଡ଼ିବ। ତେଣୁ ସବମିଟ୍ କଲା ପରେ 15-20 ଦିନ ଭିତରେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଧୀରେ ଧୀରେ ଆସିଯିବ। ଏହି ଭିଡ଼ିଓରେ ଯଦି ଆପଣଙ୍କର ହେଲ୍ପ ହୋଇଛି ତେବେ ଭିଡ଼ିଓଟିକୁ ହୃଦୟର ସହିତ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଧନ୍ୟବାଦ।